କାହିଁକି ଆମର ଆସିଲାନି, କଣ ଆମର ଅସୁବିଧା ହେଲା? ଆମେ ତ ରାତି ଯାଇକି ପକେଇଲୁ, ଯାହା କହିଲେ ଆମେ ତା ଦେଲୁ, କାହିଁକି ଦେଲା ପରେ କାହିଁକି ଆମେ ପାଇପାରିଲୁ? ନୂତନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସୁଭଦ୍ରା ଯୋଜନା ପାଇଁ ବେଶ ଉତ୍ସାହିତ ଅଛନ୍ତି ମହିଳାମାନେ। ପ୍ରଥମ କିସ୍ତି ମଧ୍ୟ ମହିଳାମାନେ ପାଇସାରିଛନ୍ତି 5000 ଟଙ୍କା। ଅନେକ ମହିଳାମାନେ ଏହି 5000 ଟଙ୍କା ପାଇ ଖୁସି ଥିବା ବେଳେ ଅନେକ ମହିଳାମାନେ ଆପ୍ଲାଏ କରି ମଧ୍ୟ ସେମାନଙ୍କ ପଇସା ନ ଆସିଥିବାରୁ ଖୁବ ଦୁଃଖିତ ଅଛନ୍ତି। କଣ ରହିଛି ସେମାନଙ୍କ ପ୍ରତିକ୍ରିୟା, ଆସନ୍ତୁ ସେବା ସହିତ ଆଲୋଚନା କରିବା। ଫାର୍ଷ୍ଟ ଅଫ୍ ଅଲ୍ ମ୍ୟାମ୍, ଆପଣଙ୍କୁ ୱେଲକମ୍ କରୁଛି ନ୍ୟୁଜ୍ 18 କୁ। ଆପଣଙ୍କ ପରିଚୟ ଦେବେ ଏବଂ କଣ କହିବେ, ଆପଣଙ୍କର ପଇସା କାହିଁକି ଆସିନି ଏବଂ ଆପ୍ଲାଏ କେମିତି କଣ କରିଥିଲେ? ଆଜ୍ଞା ନମସ୍କାର, ମୁଁ କବିତା ଜେନା। ଆଉ ଆପ୍ଲାଏ କରିଥିନି ସାର୍, ଆଉ ମୋର ତ ପଇସା ଆସିନି, ଆମର ମନ ବହୁତ ଦୁଃଖ। ଆଉ 1 ମାସ ତ ଆସିନି, ଆମେ ଯେତେ ଚେଷ୍ଟା କଲା ବେଳକୁ ହଉନି। ଆଉ କଣ କହିମା, ସେ ପଇସା ନେଇକି କଣ କରିବେ ବୋଲି ଭାବିଥିଲେ? ପଇସା ନେଇକି ଗୋଟେ ବିଜନେସ କରିବା ନାଗି ଚାହିଁଥିଲୁ। ଆଉ ଆପଣଙ୍କ ପାଇଁ ଆସିଥିଲି, କଣ ଭୁଲ ଭାଲ କରିଥିଲେ ଫର୍ମ ଫିଲ ଅପ୍? ଫର୍ମ ତମେ କଣ ଭୁଲ କରିଛନ୍ତି ମୁଁ ବି ସୁଦ୍ଧା ଜାଣିନି, ଜାଣିନ ବୋଲି ତାଙ୍କୁ ଆସିକି ଆପ୍ଲାଏ କରିବା ନାଗି ଫେର ଇଏ କରୁଛୁ। ଆଉ ଫାଷ୍ଟ ଥରକ କେତେ କଷ୍ଟରେ ଆପ୍ଲାଏ କରିଥିଲେ? ରାତି ଅନିଦ୍ରା ହେଇଛି, ଗୋଟେ ଗୋଟେ ରାତି ପୁରା ରହିଛୁ ଅନିଦ୍ରା ହେଇକି, ବହୁତ ଚେଷ୍ଟା କଲା ପରେ ବି ଆପ୍ଲାଏ କରିଛୁ। ନିଶ୍ଚିତ ଭାବରେ ଆପଣ ଯେମିତି ପ୍ରତିକ୍ରିୟା ଶୁଣିଲେ କି ରାତି ଅନିଦ୍ରା ହେଇକି ଆପ୍ଲାଏ କରିଥିଲେ ତଥାପି ପଇସା ଆସିନି, ତ ବହୁତ ଦୁଃଖିତ ଅଛନ୍ତି ଏବଂ ପୁନର୍ବାର ମଧ୍ୟ ଆପ୍ଲାଏ କରିବା ପାଇଁ ଆସିଛନ୍ତି। ଆମ ସହିତ ଆଉ ଜଣେ ମହିଳା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମାଉସୀ କଣ କହିବେ, ସୁଭଦ୍ରା ଯୋଜନା ଫର୍ମ ଆପ୍ଲାଏ କରିଥିଲେ, ପଇସା ଆସିଲାନି, ତ କଣ କେତେ ଦୁଃଖିତ? ଆମେ ପାଇଲେ ଯେତେବେଳେ ଆମେ ଚାହୁଁଛୁ କାହିଁକି ଆମର ଆସିଲାନି, କଣ ଆମର ଅସୁବିଧା ହେଲା? ଆମେ ତ ରାତି ଅନିଦ୍ରା ହେଇକି ପକେଇଲୁ, ଯାହା କହିଲେ ଆମେ ତା ଦେଲୁ, କାହିଁକି ଦେଲା ପରେ କାହିଁକି ଆମେ ପାଇପାରିଲୁ? ଏଇ ଆମ ସମସ୍ୟା ରହିଛି, ଆମେ ଚାହିଁଥିଲୁ ଗୋଟେ ପଇସା ପାଇଲେ କିଛି ଗୋଟେ ବିଜନେସ କରିମୁ, କୋଉ କାମରେ ଲଗେଇ ପାରିମୁ, ତ ଆସିଲାନି, ଯେତେବେଳେ ଆମ ମନ ଦୁଃଖ ରହୁଛି। ଆଜ୍ଞା, ଆଉ କଣ କହିବି, ଆଜି ପୁଣି ଆସିଛନ୍ତି ଆପ୍ଲାଏ କରିବା ପାଇଁ, ଏକା ଆସିଛନ୍ତି? ଆଜି ଆସିଲୁ 9ଟା ଠାରୁ ଆସିଲୁ, 9ଟା ଠାରୁ ଆସିଲେ ହେଇପାରୁନି, ଲାଇନରେ ଠିଆ ହେଇକି ନେଇକି ଗୋଡ ହାତ ଭଳେଇ ପଡିଲେ ବି ଆମର ହେଇପାରୁନି, ଆମେ ଦୁଃଖିତ ରହୁଛୁ। ଆଉ ନିଶ୍ଚିତ ଭାବରେ ଆପଣ ଯେମିତି ଶୁଣିଥିଲେ କି ବହୁତ କଷ୍ଟ କରିକି ସୁଭଦ୍ରା ଯୋଜନାର ଫର୍ମ ଆପ୍ଲାଏ କରିବା ପାଇଁ ଆସିଛନ୍ତି, ଯେ ଆମ ସହିତ ଆଉ ଜଣେ ମହିଳା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମୋ ନାଁ ସୁନିତା ଜେନା, ଆଉ ମୋର ପଇସା ନ ଆସିଥିବା ପରେ ମୁଁ ଏଠିକି ବୁଝିବା ପାଇଁ ଆସିଛି ଜନସେବା କେନ୍ଦ୍ର। ଆଉ ମୋ ସହିତ ଯେଉଁମାନେ କରିଥିଲେ ସେମାନଙ୍କର ପଇସା ଆସିସାରିଲାଣି, ମୋର ଆସିନି ଏପର୍ଯ୍ୟନ୍ତ। ଆଉ 2-3 ଘଣ୍ଟା ହେଲା ଆସିକି ଅପେକ୍ଷା କରିଛି ବୁଝିବା ପାଇଁ, ବହୁତ ଗହଳି ଲାଗିଛି ବୁଝିକି ଯିବା ପାଇଁ। ଆଜ୍ଞା, ଆପ୍ଲାଏ କରିଥିଲେ ଫାର୍ଷ୍ଟ ଥରକ, ଆଉ କାହିଁକି ଆସିଲାନି, କଣ କହିଲେ ଜନସେବା କେନ୍ଦ୍ର ଲୋକ? ବୁଝିନାହୁଁ ଏପର୍ଯ୍ୟନ୍ତ, କିଛି କହିନାହାନ୍ତି, ବହୁତ ଗହଳି ଅଛି। ଆଉ ନିଶ୍ଚିତ ଭାବରେ ଆପଣ ଯେମିତି ଶୁଣୁଥିଲେ କି ଜନସେବା କେନ୍ଦ୍ରରେ ଏତେ ଗହଳି ରହୁଛି ଯେ ଲୋକମାନେ ଆସିକି ମଧ୍ୟ ଫେରି ଯାଉଛନ୍ତି, ଏବଂ ଯେଉଁମାନଙ୍କର ଆପ୍ଲାଏ କରିଥିଲେ ଏବଂ ଟଙ୍କା ଆସିନି ସେମାନେ ଲାଇନ ଲଗେଇଛନ୍ତି ବୁଝିବା ପାଇଁ କାହିଁକି ସେମାନଙ୍କର ଟଙ୍କା ଆସିନି। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।